ମଧୁବନ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆଟେ ଥିଲା। ସେଇ କୁଡ଼ିଆରେ ଟିକି ଚଢ଼େଇ ଆଉ ତା ଭଉଣୀ ରହୁଥିଲେ। ହେଲେ ସେ ଦୁଇ ଭଉଣୀ ଅନାଥ ଥିଲେ। ତାଙ୍କର କେହି ମା ବାପା ବି ନଥିଲେ। ଦିନେ ଦୁଇ ଜଣ ମିଶି ପାଖ ଝରଣାକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରୁ ଧରୁ ବହୁତ ଗୁଡ଼ିଏ ମାଛ ଧରି ପକେଇଲେଣି। ସେତିକି ବେଳକୁ ଗୋଟେ ଶାଗୁଣା ପକ୍ଷୀ କୋଉଠି ଥିଲା କେଜାଣି ସାଙ୍ଗେ ସାଙ୍ଗେ ବୁଲେଟ୍ ଧରି ଆସି ପହଞ୍ଚିଗଲା। ଆଉ ସେମାନଙ୍କୁ ପଚାରିଲା, ଆରେ ତମେ କ'ଣ ମୋ ଇଲାକାରେ ପଶି ମାଛ ଧରିଲଣି? କାହାକୁ ପଚାରି ମାଛ ଧରୁଛ? ଯଦି ଭଲ ଦଶା ଅଛି ତାହେଲେ ମୋତେ ମାଛ ଫେରେଇ ଦିଅ, ନହେଲେ ତମ ଦୁଇ ଜଣଙ୍କୁ ମାରିକି ଏଇଠି ପକେଇଦିଅ। ଶାଗୁଣା ଭାଇ, ତମେ ଯଦି ମାଛ ଖାଇବାର ଅଛି, ଏଇ ଝରଣାରେ ତ ବହୁତ ଗୁଡ଼େ ମାଛ ଅଛି। ତମେ ଏଇ ଝରଣାରୁ ମାଛ ନେଇ ଖାଉନ। ଆରେ ଟିକି ଚଢ଼େଇ, ତୁ ମୋତେ ଚିହ୍ନିନୁ। ମୁଁ ହେଲି ପୁଷ୍ପା। ତୁ ଜାଣିନୁ ମୁଁ କ'ଣ କରିପାରେ। ମୁଁ ହେଲି ପୁଷ୍ପା ରାଜ। ଏ ଜଙ୍ଗଲରେ ଖାଲି ମୋ ରାଜ ଚାଲେ, ବୁଝିଲୁ? ମୋ ବିନା ଅନୁମତିରେ ଏ ଜଙ୍ଗଲର ପଶୁପକ୍ଷୀ ବି ନିଶ୍ୱାସ ବି ନିଅନ୍ତିନି। ଆଉ ତୁ ଏଇଠି ଭାଇ, ତମେ ପୁଷ୍ପା ହୁଅ କି ପୁଷ୍ପା ହୁଅ, ଆମର କ'ଣ ଗଲା? ଆମକୁ କାହିଁକି ଡରୁଛ? ଆମେ ଡରିବୁନି ତ। ଆରେ ହେ ଟିକି ଚଢ଼େଇ, ତୋର ତ ସାହସ କମ୍ ନୁହଁ। ତୁ ଚିହ୍ନିନୁ ମୋତେ। ପୁଷ୍ପା ଗୋଟେ ଫୁଲ ନୁହଁ ବେ, ନିଆଁ ହୁଳା, ନିଆଁ ହୁଳା। ଚିହ୍ନିନୁ ପୁଷ୍ପାକୁ। ତାପରେ ଶାଗୁଣା ଟିକି ଚଢ଼େଇ ଆଉ ତା ଭଉଣୀଠୁ ଧମକେଇ ମାଛ ନେଇ ପଳେଇଲା ସେଠାରୁ। ପୁଣି ତା ପରଦିନ ସକାଳୁ ଟିକି ଚଢ଼େଇ ଆଉ ତା ଭଉଣୀ ଯାଇ ସମୁଦ୍ର କୂଳରେ ବସିଲେ। ମାଛ ଧରିବାକୁ ଚିନ୍ତା କରୁ କରୁ କୋଉଠି ଥିଲା ସେ ଚିଲ ପୁଷ୍ପା ଆସି ପହଞ୍ଚିଗଲା। ଆଉ ଆସି କହିଲା, ଏବେ ତମ ଦି ଜଣଙ୍କୁ କିଏ କହିଲା ଆସି ମୋ ସମୁଦ୍ର କୂଳରେ ବସିବାକୁ? ତୁମେ ଦି ଜଣ କ'ଣ ଜାଣିନ ଏ ସମୁଦ୍ର ବି ମୋର? ଏଠି ଖାଲି ପୁଷ୍ପାର ରାଜ ଚାଲେ, ପୁଷ୍ପା ରାଜ। ପୁଷ୍ପା ଭାଇ, ଆମେ ଜାଣିନଥିଲୁ ଏଇ ସମୁଦ୍ରଟା ତମର ବୋଲି। ଆମକୁ କ୍ଷମା କରିଦିଅ। ଆମେ ଏଇ ଜାଗା ଛାଡ଼ି ପଳେଇ ଯାଉଛୁ। ଜଲ୍ଦି ଯାଅ, ନହେଲେ ତମ ଦି ଜଣଙ୍କୁ ଚକୋଲେଟ୍ ପରି ଖାଇଦେବି। ଟିକି ଚଢ଼େଇ ଆଉ ତା ଭଉଣୀ ସେଠାରୁ ମନ ଦୁଃଖରେ ଘରକୁ ପଳେଇ ଆସିଲେ। ଶାଗୁଣା ପୁଷ୍ପାକୁ କେମିତି ପାନେ ଦେବେ ବୋଲି ଦୁଇ ଜଣ ମିଶି ଚିନ୍ତା କଲେ। ଏମିତି କଥା ହଉ ହଉ ଟିକି ଚଢ଼େଇ ମୁଣ୍ଡରେ କିଛି ଗୋଟେ ଉପାୟ ଆସିଲା। ଆଉ ଟିକି ଚଢ଼େଇ ତା ଭଉଣୀକି ସବୁ ପ୍ଲାନ୍ ବିଷୟରେ କହିଲା। ଆଉ ଟିକି ଚଢ଼େଇର ଭଉଣୀ ଖୁସି ହେଇ କହିଲା, ହଁ ହଁ ସେଇଆ କରିବା। ପଟେ ଦେଖିଲା ବେଳକୁ ଶାଗୁଣା ପୁଷ୍ପା ବୁଲେଟ୍ ଚଢ଼ି ଜଙ୍ଗଲରେ ଯାଉଥିଲା। ଆଉ ସେତିକି ବେଳକୁ ଟିକି ଚଢ଼େଇ ବାଘକୁ ପଇନା ଦେଇଥାଏ ଯେ ଶାଗୁଣା ପୁଷ୍ପାରାଜକୁ ମାରିବା ପାଇଁ। ଆଉ ଶାଗୁଣାକୁ ଧକ୍କା କରି ଶାଗୁଣାକୁ ମାରିଦେଲା ବାଘ। ଶାଗୁଣା ପୁଷ୍ପାକୁ ଜୀବନରୁ ମାରିଦେଲା। ଆଉ ଟିକି ଚଢ଼େଇ ତା ଭଉଣୀ ବହୁତ ଖୁସି।